22 ବର୍ଷର ସରକାର 25 ବର୍ଷର ସେବା ଆଉ ଏ ସେବାର ପ୍ରଚାର ପାଇଁ ଶହ ଶହ କୋଟି ଶ୍ରାଦ୍ଧ ପାଞ୍ଚ ବର୍ଷରେ ଆତ୍ମପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 378 କୋଟି ଯେଉଁ ଯୋଜନା ପାଇଁ ଏତେ ଖର୍ଚ୍ଚ ସେ ଯୋଜନାକୁ ଭୁଲିଗଲାଣି ଶାସକ ଦଳ ନିର୍ବାଚନ ପୂର୍ବରୁ ଆତ୍ମପ୍ରଚାର ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଲା ଶହ ଶହ କୋଟି ଟଙ୍କା ବହୁଗୁଣ ବଢ଼ିଗଲା ଯୋଜନାର ପ୍ରଚାର ଖର୍ଚ୍ଚ ଏଇ ଯେମିତି ବିଜୁ ଯୁବବାହିନୀ ଆମ ଗାଁ ଆମ ବିକାଶ ଓ ପିଠା ଯୋଜନା ଥିଲା ପ୍ରଚାରର କେନ୍ଦ୍ରବିନ୍ଦୁ ନିର୍ବାଚନ ସରିଲା ଯୋଜନା ବି ବନ୍ଦ ହୋଇଗଲା ତେବେ ପ୍ରଚାର ମାଧ୍ୟମରେ ସରକାରୀ ଯୋଜନାର ଲାଭ ଲୋକଙ୍କୁ କେତେ ମିଳିଲା ତାକୁ ନେଇ ଉଠିଛି ପ୍ରଶ୍ନ ନଜର ପକାନ୍ତୁ ଆର୍ଟିଆଇ ତଥ୍ୟ ଉପରେ ଏ ହେଉଛି ପାଞ୍ଚ ବର୍ଷର ହିସାବ 2018-19 ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 121 କୋଟି 14 ଲକ୍ଷ ଟଙ୍କା 2017-18 ଖର୍ଚ୍ଚ ହୋଇଥିଲା 61 କୋଟି 94 ଲକ୍ଷ ଟଙ୍କା 2019-20 ଖର୍ଚ୍ଚ ହୋଇଛି 56 କୋଟି 50 ଲକ୍ଷ ଓ 2020-21 ଖର୍ଚ୍ଚ ହୋଇଛି 43 କୋଟି 21 ଲକ୍ଷ ଟଙ୍କା ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ଅର୍ଥାତ୍ 2021-22 ଖର୍ଚ୍ଚ ହୋଇଛି 76 କୋଟି 27 ଲକ୍ଷ ଟଙ୍କା ଏ ତଥ୍ୟ ହିଁ ପ୍ରମାଣିତ କରୁଛି ନିର୍ବାଚନ ପୂର୍ବରୁ କିପରି ନିଜ ଆତ୍ମପ୍ରଚାର ପାଇଁ ସରକାରୀ ଅର୍ଥକୁ ସୁହା କରିଛି ଶାସକ ଦଳ ଏ ଖର୍ଚ୍ଚ ଖବରକାଗଜରେ ବିଜ୍ଞାପନ ଦେବାଠୁ ଆରମ୍ଭ କରି ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ମାରିବା ପର୍ଯ୍ୟନ୍ତ କେବଳ ହୋର୍ଡିଂ ଲଗା ବାବଦରେ 2018-19 ଖର୍ଚ୍ଚ ହୋଇଛି 10 କୋଟି 3 ଲକ୍ଷ ଟଙ୍କା ସେଇଟା ଦେଖାଉଛି ଯେ ରାଜ୍ୟ ସରକାରଙ୍କର ପ୍ରକୃତରେ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଯେତିକି ନୁହେଁ ରାଜ୍ୟ ସରକାରଙ୍କର ତାଙ୍କର ଦଳୀୟ ଚିହ୍ନକୁ ବା ତାଙ୍କର ଦଳକୁ ତାଙ୍କର ଯିଏ ଦଳର ହାଇକମାଣ୍ଡକୁ ପରିଚିତ କରିବା ପାଇଁ ଲୋକଙ୍କ ପାଖରେ ସେଇଟା ହେଉଛି ବେଶୀ ଉଦ୍ଦେଶ୍ୟ ରହୁଛି ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଏ ଯୋଜନା କାହିଁକି ବନ୍ଦ ହୋଇଗଲା ବିଜୁ ଯୁବବାହିନୀ ପାଇଁ 3 ବର୍ଷରେ 450 କୋଟିର ବ୍ୟୟବରାଦ କରିଥିଲେ ସରକାର ତେବେ ନିର୍ବାଚନ ସରିବା ପରେ ଖୋଦ କ୍ରୀଡ଼ା ଓ ଯୁବ ବ୍ୟବହାର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ କହିଲେ ଯୋଜନା ବନ୍ଦ ହୋଇଗଲା ଏବେ ଦେଖନ୍ତୁ ଆମ ଗାଁ ଆମ ବିକାଶର ହାଲ 62,743 ପ୍ରକଳ୍ପରୁ ସରିଲା 29,327 ବାକି ଅଧାବନ୍ତରିଆ ନହେଲେ ଆରମ୍ଭ ହୋଇପାରିଲା ନାହିଁ ଏଇ ଯେମିତି ପୁରୀ ବ୍ରହ୍ମଗିରି ବ୍ଲକର 18 ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ଆମ ଗାଁ ଆମ ବିକାଶ ଯୋଜନାରେ ମଞ୍ଜୁର ହୋଇଥିଲା 45 ଲକ୍ଷ ଟଙ୍କା କିନ୍ତୁ 4 ବର୍ଷ ପରେ ଏ ହେଉଛି ଚିତ୍ର 2 ପଞ୍ଚାୟତରେ 3 ଗୃହ ନିର୍ମାଣ ହୋଇଛି ତାହା ପୁଣି ଅଧା ସରକାରୀ ବାବୁ ବି ସ୍ୱୀକାର କରୁଛନ୍ତି ଯୋଜନା ପାଇଁ ଆଉ ଟଙ୍କା ନାହିଁ 8 ଜାଗାରେ ମାନେ 5 ଲକ୍ଷ ମିଶନ ଶକ୍ତି ତରଫରୁ ଆସିଛି ଗୋଟେ ଜାଗାରେ ଆମ ଗାଁ ବିକାଶରୁ 5 ଲକ୍ଷ ଅନଡ଼ି ଯାଏ ଆଉ 17 ଜାଗାରେ ସବୁ ଲକ୍ଷେ 2 ଲକ୍ଷ ଏମିତି ମିଳିଛି ସେଥିପାଇଁ ସେଇଟା କମ୍ପ୍ଲିଟ ହେଇପାରୁନି ଆଉ 1 ଲକ୍ଷ ଟଙ୍କିଆ ଗୁଡା ତାକୁ ପକେଇଲେ ବି ସେ ଘର କଣ କାମ କରିହବ କି 2018 ପିଠା ଯୋଜନା ଏବେ ବନ୍ଦ ହୋଇଗଲାଣି ଏ 3 ଯୋଜନା 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇ ଏବେ ବନ୍ଦ ହୋଇଯାଇଛି ଶାସକ ଦଳର ପ୍ରଚାର ପାଇଁ ସରକାରୀ ଅର୍ଥ ଅପଚୟକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଇଏ ହେଉଛି ପ୍ରଚାର ସର୍ବସ୍ୱ ସରକାର ନିର୍ବାଚନ ଆସିଲେ ଲୋକମାନଙ୍କ ପାଖକୁ ସ୍କିମ୍ ନେଇକି ଯାଆନ୍ତି ନିର୍ବାଚନ ସରିଗଲା ପରେ ସେ ସ୍କିମ୍ର କାର୍ଯ୍ୟକାରୀ ହୁଏ ନାହିଁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମିଶନର ଉଦାହରଣ ଆପଣଙ୍କ ଆଗରେ ଅଛି ଯେଉଁଟା କାର୍ଯ୍ୟକାରୀ ହେଉନାହିଁ କେତେ ଟଙ୍କା ଖର୍ଚ୍ଚ ହୋଇଛି କିନ୍ତୁ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି ଇଏ ହେଉଛି କମ୍ୟୁନିକେବୁଲ ହେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ ତାକୁ ଭିନ୍ନ ଅର୍ଥରେ ବିଚାର କରିବା ଉଚିତ ଏବେ 24 ନିର୍ବାଚନ ପାଇଁ ପାଗ ଭିଡ଼ୁଛି ବିଜେଡି ଆଉ ଏଥିପାଇଁ ବି ଆରମ୍ଭ ହୋଇଗଲାଣି ଆତ୍ମପ୍ରଚାରର ପର୍ବ ରାସ୍ତାଘାଟରେ ଛାଇଗଲାଣି 25 ବର୍ଷ ସେବାର ବଡ଼ିମା ଭୁବନେଶ୍ୱର ସୁଶାନ୍ତ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍